ଏଇଟା କରୁଛନ୍ତି ଡରିଗଲେ ମୋ ଦୂର ତ ନା ଡରିଗଲେ ଏବେ କାଇଁ ତାକୁ ଶୋଇଲା ପରେ ଦେଖିବ କହିବ କେମିତି ହେଲା ହଁ ପ୍ରଫେସନାଲ ବାଗିଆ କରିବା ଯେମିତି ହେବ ସବୁ ଜିନିଷ ବାହାରିଲା ନା ଆପଣ ମାନେ ହସିଲେ ହବନି ନଷ୍ଟ ହେଇଯିବ ମୁଁ କି ରହ ତାଙ୍କ ୱାଇଫ ଚୁପ ହେବ ଆଗରୁ ତ ଚନ୍ଦା କରିବା ମଧୁକୁ ସବୁ ଆପ୍ଲାଏ କରାବ ଶୋଇଲା ତ ଦିଅନ୍ତୁ କଥା ଦିଅନ୍ତୁ ତିନି ଦିନ ମେ ପ୍ରୋବ୍ଲେମ୍ ଆୟା ମୁଁ ଛୁଟି ଦିଅ ମଧୁ କେତେ ଦବ ଟିକେ ଟକ ହେ ମାନେ ବାଘ କରିପାରିବ କାଲି ସେଇଟା କାଲି ଗୋଟେ କ'ଣ କରିବା କାଲି ଚନ୍ଦା କରିବା 300 ଟଙ୍କା ଖର୍ଚ୍ଚ ହେବ କେଉଁ ଦିନ 500 ଟଙ୍କା ଦେବ କ'ଣ ପାଇଁ ଚନ୍ଦା ମୁଁ କରିବା ଜଣାଇବାକୁ ଦରକାର ନାହିଁ ଫଟୋ ଉଠେଇ ଲୋକ ଗୋଟେ ଖୁସି ଆଉ ନଣ୍ଡା ନ ଆପଣମାନଙ୍କ ଘରେ ଥିବା ନିଦ ମେଡିସିନ ଆ ପାଇଁ ଟିକେ ପଠେଇବେ କମେଣ୍ଟରେ ବାଟେ ତୁମେ ମେକଅପ୍ ଦେଇକି ବହୁତ ବାହାରକୁ ଖୁସି ପଠାବ ମୁଁ ଭାଇ ବହୁତ ଖୁସି ଅଛି ତାହେଲେ ତାହେଲେ ଏଇ ତାହେଲେ ଯେତକ ସବୁ ମାନେ ଇଏ ହେଉଛି ମାନେ ଯେଉଁ କ'ଣ ସେଇଟା ଏଇ ଯେଉଁ ଲୋକମାନଙ୍କୁ ଡରେଇକି ପଇସା ନେବୁନି ତାହେଲେ ଏଇ କରୁଛି ଯେତକ ମୁଁ କ'ଣ କଥା ହେଉଛି ଲୋକମାନେ ଆଉ ତୁ କହୁଛୁ ଜମା କାନ୍ଦୁନି ନାଇଁ ଆମର ଜଣେ ଭିଡ଼ିଓ ପାଇଁ ଅର୍ଡ଼ର ଆସିବେ ମୋ ପଟେ ଦାନ୍ତ ଅର୍ଡ଼ର ଦାନ୍ତ ଦୁଇଟା ଭିଡ଼ିଓ କରିବି ଯେଉଁମାନେ ଇଚ୍ଛୁକ ଅଛନ୍ତି ଭିଡ଼ିଓ କରିବାକୁ ଆସିବାକୁ ଅଫର୍ ଅଛି ଅଫର୍ ଅଛି ତାପରେ ଆଉ କ'ଣ ଆସିବେ ଆଉ କମେଣ୍ଟରେ କହିବେ ଆଉ ମିରର ଦେଖିବା ନିଜେ ବସନ୍ତୁ ତେଣୁକରି ମିରର ଦେଖିବା ଦେଖିବା ବସନ୍ତୁ ନାଇଁ ବାଘ ବାଘ ମୁହଁ ହେଉଛି ମୋତେ ଯାହା ଲାଗିଲା ବର୍ତ୍ତମାନ ବାଘ ନିଶ ହେବ ଯେମିତି ବାଘ ବାଘ କରୁଛନ୍ତି ଏଇଟା ବାଘୁଣୀ ବାଘୁଣୀ ଆପଣମାନେ ନିଜେ ନିଜ ଘରେ ଟ୍ରାଏ କରିବେ କଳାହାଣ୍ଡି ନେଇଛି ହାଣ୍ଡିରୁ କଳା ନେଇଛି କେବେ ବି ମଧୁ ଭାବି ନଥିବ ଜୀବନରେ ବାଘ ହେଇପାରିବ ବୋଲି ଆଜି ବହୁତ ଖୁସି ଲାଗୁଛି ଭାବିନି କ'ଣ ହେଉଛି ଏଠି ଜାଣିବି ନାହିଁ କେମିତି ଲାଗୁଛି ନା କ'ଣ ନା ବାଘ କରୁଥିବା ନାଲି ଧଳା ସବୁ ମିଶାଇ ମୋତେ ପାଗଳ ହେଉଛି ନା ନିଦ ଲାଗିଲାନି ତମେ ଶୋଇଲେ ଫେରେ କେତେ ନବ କି ମୁହଁରେ ଚାଲିଛି ତାର ତମ ବର୍ତ୍ତମାନ କୋଉଥିରେ ଡାକିଛନ୍ତି ସିରିଏଲ୍ ନା ଫିଲ୍ମ ନା ଯାତ୍ରା ନା କୋଉଥିରେ କୋଉଟା ବି ନା କାହିଁକି ଏମିତି କରୁଛୁ କହିଲେ ଓରିଜିନାଲ ଲୋକ ବୋଲି କଥା ନା ଡୁପ୍ଲିକେଟ୍ ଲୋକ ଏମିତି କଥା ନା ଖୁସି ନହେଲେ ତ ଉଠି ପଳେଇ ଖୁସି ଦେଖଉଛ ବାଘ ବା କହିଲି ତମେ ବାଘୁଣୀ ହଉଛ ଏମିତି ମିଶ ଯେଉଁ ଏମିତି କଲୁ ଏମିତି ହଁ ସେଟା କଲୁ
କ୍ୟାମେରାମ୍ୟାନ ଆମର ଇଏ ହେଉଛନ୍ତି ଗେଟଅପ୍ ବାଲା, ଯେଉଁ ଗେଟଅପ୍ ନେଇଛି, ଗେଟଅପ୍ ନେଇଛି ଦବା ଲୋକ ଯିଏ କ୍ୟାମେରା ଧରିଛନ୍ତି, ଇଏ ହେଉଛି ମେଟେରିଆଲ। ଆଜି ପାଇଁ ଆଜି ହେଇନି ଠିକ୍ସେ। ନେକ୍ସଟ ଟାଇମ୍ ଯଦି ଭିଡ଼ିଓଟା ଭଲ ଲାଗିଲା, ଯଦି ସେୟାର ଲାଇକ୍ ସବସ୍କ୍ରାଇବ୍ ଅଧିକା ବଢ଼େଇବେ, ତେଣୁ ନେକ୍ସଟ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିବ। ଭିଡ଼ିଓ କରିବାର ନଥିଲା, ହଠାତ୍ ଯେମିତି ରାତି 12ଟାରେ ଭିଡ଼ିଓ କରାହେଉଛି, ଦେଖନ୍ତୁ କରାହେଉଛି ଆଉ। ନେକ୍ସଟ ଟାଇମ୍ ଅଠା ପଠା ମାରିକି କରିବୁ। ଯଦି ଆପଣ ଭିଡ଼ିଓଟାକୁ ବେଶୀ ଭଲ ପାଇବା ଦେବେ, ତାହେଲେ ନେକ୍ସଟ ଟାଇମ୍ ଅଠା ପଠା ମାରିକି ପୁରା ଜାରା ଖରା କରିକି ଆଣିବୁ ଗେଟଅପ୍ଟା। ଦେଖିଲି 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 ଦେଖି